হ্যালো এভরিওয়ান, গুড মর্নিং, জুহার, কেমন আছেন সমস্তে? আউ দেখুন, এটা সকালু সকালু আমি নাস্তাপত্র করে দেলি, মানে বি নাস্তাপত্র করলে ডিউটি করলে বলে আমি ভাবলি কি এমান কপড়া মানে ধুই দিলে তো আউ সেট মানে বেশি দিন হল আয়রন বিনা করে ধুই দিলে ভাবলি আয়রন করে নেছি আউ আয়রন নাই ভুলে যাই না কর্মি কর্মি বলে করবি বলে কর্মি কর্মি বলে পুরা করি নাই হুয়ে আউ করছে বলে করি হেসি ସେଥିଲାଗି ଆଜି ଯେନ୍ତା ବି କରସି ନ କହିଲି ଆଉ ପାଞ୍ଚଟା ସାର୍ଟ ଆଇରନ୍ କରିଦେଲି ଆଉ ଫିର୍ ବି ଥିଲା ଆଉ ପାଞ୍ଚ ଛଅଟା ଅଛି ଆଉ ସେଇଟା ବି ଆଇରନ୍ କରିବା ଅଛି କାଲି କରିଦେମି ଆଉ ସରିଯିବା କରିଦେଲେ ସାଙ୍ଗେ ଆଉ ସବୁ କଲେ ତ ଭିଡ଼ିଓଟା ଲମ୍ବା ହେଇଯିବା ସେଥିଲାଗି ମୁଁ ଅଧା କଲି ଆଉ ଆପଣମାନେ ଦେଖୁନ୍ ମୁଁ ଯେନ୍ତା ଆଇରନ୍ କଲି ଯେ ଗୁଡ଼୍ ମର୍ଣ୍ଣିଂ ସରି ମର୍ଣ୍ଣିଂ ତ ନାଇଁନ ଯେନ୍ ହେଲାନ ବାର ବାଜିଲାନ ଆଉ ଆପଣମାନେ କେନ୍ତା ଅଛନ୍ କମେଣ୍ଟ କରି କରି ବତାବେ ଆଉ ମାସ ମେଲେ କରୁନ୍ ଆପଣମାନେ ସବୁଦିନ ଖୁସି ନାଇଁ ରହୁନ୍ ଆଉ ଦେଖୁନ୍ ମୁଁ ଏଛେନ୍ ଯିବି ହସ୍ପିଟାଲ୍ ଲିକି ଯିମି ଏମାନେ ଫୋନ୍ କରୁଥିଲେ ଆସୁଛେଁ ଯିମୁ କହିଲେ ମୁଇଁ ତ ଭାବିବି ନେଇ ଥାଏ କି ହସ୍ପିଟାଲ୍ ଯିମୁ କହିକରି ମୁଇଁ ଶୋଇଥିଲି ନା ପୁରା ନେଇ ନେଇ ଆଉ ଏମାନେ ଫୋନ୍ କଲେ ଆଉ ରେଡ଼ି ହୋଇଥିବ ଯିମୁ କହିଲେ ବେଲେ ନାଇଟ୍ ପିନ୍ଧିଥିଲେ ଆଉ ଦେଖୁନ୍ ଡ୍ରେସ୍ ପିନ୍ଧି ପକାଇଛେ ଆଉ ଇଟା ଦେଖୁନ୍ ଇଟା ଟିକେ କଲା ଇଟା ଟିକେ କଲା ଇଟା ଟିକେ କଲା ହେଉଛେ ନା ମୋତେ ଟିକେ ଟିକେ ନାଇଁ ପୁରା ଫଟ୍ ସେ ଜଣା ପଡ଼ିଯାଉଛେ ବେଲେ ଡକ୍ଟର୍କୁ ଟିକେ ଦେଖାମ ସ୍କିନ୍ ଡକ୍ଟର୍କୁ ବୋଲି ଭାବିଛୁ ଆଉ ସେମାନେ ଆଉଛନ୍ ଆଇଲେ ଯିମୁ ଦୁଇଜଣ ହଉ ଦେଖାମୁ ଆଉ ଡକ୍ଟର କାଣା କହୁଛି ଯେ ମୁଇଁ ଆପଣମାନଙ୍କୁ ଆସିକରି ବତାମି କାଣା ଦେବା କ୍ରିମ୍ ଦେବା କାଣା ହର ପାଇଯିବା ଉପରେ ମୋତେ ତ ଡର ଲାଗ୍ଲା ଇଞ୍ଜେକ୍ସନ୍ ସିନା କିଛି ନେଇ ଦେଉ ମୋତେ ଇଞ୍ଜେକ୍ସନ୍ ତ ବହୁତ ଡର ଲାଗ୍ସି ମେଡ଼ିସିନ୍ ଯେଉଁ ବି ଖାଇଦେବି ହେଲେ ଇଞ୍ଜେକ୍ସନ୍ ନା ବହୁତ ଡର ଲାଗ୍ସି ଆଉ କିଛି ବି ନେଇ ଲଗାବା ମୁଇଁ ଟିକିଲିଟେ ଲଗାଇଛି ଦେଖୁନି ଭଲ ନାଇଁ ଲାଗ୍ବା ଶୋଇଥିଲେ ଆଉ ଇଆଡ଼େ ଆମେ କ୍ଲିପ୍ ବି ନେଇ ଲଗାବା ବେଲେ ବାର ପୁରା ହେଉଛେ ହି ଆଉଛେ କ୍ଲିପ୍ ଲଗାସି ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉ ନାକେ ଆସିକରି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି ଜାଣାବି କହିଲା ତ ବାଏ ମାନେ ଦେଖୁନ୍ ଚିକେନ୍ ରାନ୍ଧୁଛନ୍ ଆଉ ଇଆଡ଼େ ଚିକେନ୍ ପୁଡ଼େଇଛନ୍ ବି ନା ଚିକେନ୍ ରାନ୍ଧୁଛନ୍ ଚିକେନ୍ ପୁଡ଼ଉଛନ୍ ଆଜି ଏମାନଙ୍କର ଚିକେନ୍ ଖାଇମା ଆଉ କେନ୍ତା ଲାଗି ପଡ଼ୁଥିଲା ଆଜି କହେମା ଆଉ ଏମାନେ ବହୁତ ଭଲ ବନାସନ୍ ଗୁଡ଼୍ ଇଭିନିଂ ଆଉ ଏଛେନ୍ ହେଇଗଲାନ ବହୁତ ରାତି ହେଇଗଲାନ ଆମେ ଖାଇ ଖୁଆ ସାର ସେଡ଼ି ଗାର ନି ହଉ ଆର ଫୋନ୍ ଟାଇମ୍ ଦେଖିଛି 11 ବାଜିବା 15 ମିନିଟ୍ ଅଛି ଆଉ ଏମାନେ ଦେଖୁନ୍ ଖାଇ ଖୁଆ ସାରିଲୁ ଆଉ ଏଛେନ୍ ଆମେ ଶୋଇମୁ ତ ଆପଣମାନଙ୍କ ସାଙ୍ଗେ ଟିକେ କଥା କହିଛି ଭାବିଲେ ଆଉ ହସ୍ପିଟାଲରୁ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ନାଇଁ ଲାଗି ଡକ୍ଟର କାଣା କହିଲା ହଉ କ୍ରିମ୍ ଲଗାବ ଆଉ ଟିକେ ବିୟୁଟି ପାର୍ଲର ଯିବ ଫେସ୍ ୱାଶ୍ ସବୁ କହିଲା ଭଗବାନ କେନ୍ତା କେନ୍ତା କହିଛ ମୁଇଁ କେବେ ନାଇଁ ଯା ବିୟୁଟି ପାର୍ଲର ବିୟୁଟି ପାର୍ଲର ଯାଇ ଟିକେ ଫେସ୍ ୱାଶ୍ ହବ ବ୍ରାଣ୍ଡେଡ୍ କ୍ରିମ୍ ଲଗାବ କହିଲା ହଁ ହେଟା ଫୁଲପାତିଆଟା ନାଇଁ ଲଗାବ କହିଲା ଫୁଲପାତିଆଟା ମାନେ ତ ଖାଲି ଫେୟାର ଲଭଲି ଲଗାସି ନା ହଉ ଆଉ ପାଉଡର ଆଉ କିଛି ଭଲ ହେବା ଦେଖୁନ୍ ଇଟାର ଲାଗି ମୁଇଁ ଯାଉଛେ ଇଟା କଲା କଲା ପଡ଼ିଯାଉଛି ବୋଲେ ଖାଲି କ୍ରିମ୍ଟେ ଲେଖି ଦେଇଛି ଆଉ ଏମାନେ ଆଜି ଏତେ ଏଇଟା ଯେ ଆଣି ବି ନେଇ ଦେଲେ କାଲି ଏତେ କାମ ବ୍ୟସ୍ତ ହେଇଯାଉଛନ୍ ବିଜି ମଣିଷ ଆଉ କାଲି ଫେର ଆମେ ହସ୍ପିଟାଲ ଯିବୁ ନା କାଲି ସକାଳେ ଗୋଟେ ପାଲି ଆସୁଛି ଆମେ ଖାଲି ହସ୍ପିଟାଲ ଦୌଡ଼ୁଛୁ ନା ଯିବାକୁ ତ ପଡ଼ବା ନେଇ ଗଲେ ଆଉ ରାସ୍ତା ଅଛି ଯିମୁ ସକାଳୁ ସକାଳୁ ଆମେ ଆମର ରେଗୁଲାର ଡକ୍ଟର ପାଖେ ଯିମୁ ଛଅ ପାଞ୍ଚ ବଜେ ଯାଇସନ୍ ନମ୍ବର କରି ପାଞ୍ଚ ବଜେ ଏମାନେ ନମ୍ବର କରି ଯାଇସନ୍ ରାତି ଉଠି ପୁରା ଆଖି ଘର ଡକ୍ଟର ପାଖକେ ଯାଇସନ୍ ନମ୍ବର ଆଣବାର ଲାଗି ଆଉ ପହେଲା ମାନେ ଯାଇସନ୍ ପହେଲା ନମ୍ବର ଆଣିଛୁ ନା ଏକ ନମ୍ବର ଆଣସି ଆମେ ଯାଇସନ୍ ପନ୍ଦର ନମ୍ବର ହଁ ତ ଲେଟ୍ ହେଇଯାଇସି ନା ଯାଉ ଯାଉ ନମ୍ବର ଆଣସନ୍ ପହେଲାଟା ଯାଇସନ୍ ଲେଟ୍ରେ ବେଲେ ଭାବ ଏନ୍ତା ତ ହେସି ଆଉ ଯେଇଥର ଜଲ୍ଦି ଯିମା ନା କାଲି ଆସିଲେ ଫେର ଏମାନଙ୍କ ଡ୍ୟୁଟି ବି ଯିବା ଅଛି ନା ସେଥିଲାଗି ତମ୍କେ ଦେଖାମି ବେଲେ ମୋର ମୁଡ଼୍ ଖାପେ ପଲେଇ ଯାଉଛେ ଆଉ ମୁଇଁ ଦେଖ୍ମି ବେଲେ ତମର ଅଧା ନେଇ ଆସ ବୋଲେ ତମେ ଟିକେ ଉଠ ନା ଉଠ 11 ବଜେ ଉଠାର୍ତି ନା ଆଉ ତ ଭିଡ଼ିଓଟା ଆଜି ଛୋଟ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କହିବେ ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥିବା ବେଲେ
लाइक करबे कमेंट करबे और सब्सक्राइब करबे के नहीं भूलबे पाखे थीबा बेल आइकन भी दाबि देबे सेने आबा ऑल से ऑल भी दाबि देबे बोले हम नवा नवा वीडियो नोटिफिकेशन पूछबा हम मन कर पक्का पहला पहुंच जिबा बेल पहला अपन माने देखि परबे हमटा भल नहीं लागला भी ठीक देखि देबे का करि हम बहुत माने सपन देखि कर वीडियो टा बनतो देखिबे हे सपन टा पूरा हो अपन मन कर बोल पाबान बोल पाबार थौ आशीर्वाद आशीर्वाद थौ और हमर मेहनत चली थौ बिना मेहनत रे भी केबे सपन देखले नै होए हां त जे मेहनत तो करू छै ना सपन देखले सफल हेसी हां चलला न मोर तो आज हे बाय बाय देखा माने जते बाय बाय गुड नाइट काले फिर गुड नवा वीडियो आस्तबा सेटा सकालु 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 जीवा डाक देखामा हां तो काले हॉस्पिटल जे बा वीडियो आस्तबा आज ये वीडियो अपन माने देखन तो देखले तो वीडियो बेसी लंबा ना करू ना बाय बाय गुड नाइट भल से थिबे खुशी ना थिबे मस्त थिबे और हमर वीडियो देखु थिबे एंता बाय बाय गुड नाइट बाय बाय Baby, baby.